ନିଅ ଖାଅ। ଆରେ ତମେ ବା କଣ ଯିବ ବୋଲି କହୁଥିଲ ବା ବାହାନ? ନା ମୁଁ ଯିବିନି, ସନ୍ଧ୍ୟା ହେଲାଣି, ଆଉ ଯାଇକି ଲାଭ କଣ? ତମେ ଯାଅ। A few moments later. ଚାଲୁନ ଯିବା। ତମେ ମନା କରୁଥିଲ ଯିବନି ବୋଲି। ମୁଁ ମନା କଲି ମାନେ ମୁଁ ଯିବି। ମୁଁ ଯେତେବେଳେ ନା କହିବି ସେଟା ନା ନୁହେଁ, ସେଟା ହଁ। ମୁଁ ଯୋଉ ନା କହୁଛି ଏଇଟା ସେ ନା ନୁହେଁ, ଏ ନା ମାନେ ହଁ। ନା ବହୁତ ପ୍ରକାରର ଅଛି, ତମେ ବୁଝିବ ନା। ଆଉ 5 ବର୍ଷ ହେଲା ବୁଝିପାରିଲନି, ଆଉ କେବେ ବୁଝିବ? ମୁଁ ନା କହିଛି ମାନେ ହଁ ଯିବି। ତାହେଲେ କଣ କହୁଛ, ଯିବ? ନା ଆଉ ଯିବିନି। ତମେ ଏତେ ଥର ପଚାରୁଛ ମାନେ ତମର ନବାର ଇଚ୍ଛା ନାହିଁ କି ମୋର ଯିବାର ବି ଇଚ୍ଛା ନାହିଁ। ବସି